ଆଜିର ଅଛି ମଙ୍ଗଳେ ଲଉସା ଟର୍ମ 2 ପାଇଁ ଆଧୁନିକ ଓଡ଼ିଆ ଭାଷାର କେତେକ MCQ କ୍ୱେଶ୍ଚିନ୍ ପାର୍ଟ 1 ଆଜି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ମଙ୍ଗଳ ହେଲେ ଉଷା କବିତାରେ କବି କିଏ? ଅପସନ୍ ଖ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କାବ୍ୟ ରୂପେ ବା କେଉଁ କବି ରୂପେ ପରିଚିତ? ସ୍ୱଭାବ କବି ଗଙ୍ଗାଧର ମେହେର। ଅପସନ୍ କ ମଙ୍ଗଳ ହେଲେ ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ନା ତପସ୍ୱିନୀ। ଅପସନ୍ ଘ ମଙ୍ଗଳ ହେଲେ ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? ନା ଚତୁର୍ଥ ସ୍କନ୍ଧରୁ ଆସିଅଛି। ଚତୁର୍ଥ। ଦର୍ଶନ ଦିଅ ସତୀ ରାତି ପାଇଲାଣି କାହା ଥିଲା? ଉଷାଙ୍କର। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଠି ଦୁଇଟା ଅପସନ୍ ଥିବ, ଉଷା ଥିବ, ସୀତା ଥିବ। ସୀତା ଭୁଲ ହେବ, ଉଷା କରେକ୍ଟ ଆନ୍ସର୍। ଏଇଟା ଭଲ ଲାଗି ପରୀକ୍ଷା ପଡ଼ିଥିବ। ଉଷା କାହିଁକି ଶୁଭ ମୁହୂର୍ତ୍ତ ଆସିଥିଲେ? ସିଏ ଆସିଥିଲେ କ'ଣ ଦେଇଛି? ସୀତାଙ୍କ ଦର୍ଶନ ଅଭିଳାଷରେ। ଅପସନ୍ କ ହେବ। ତାପରେ ଅଛି 8 ନମ୍ବର, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ନା ଶିଷ୍ୟ ରୂପକ ମୁକ୍ତା। କ'ଣ ଆଣିଥିଲେ? ଅପସନ୍ ଖ ଶିଷ୍ୟ ରୂପକ ମୁକ୍ତା। କବି କାହାକୁ ଉଷାଙ୍କର ଭାବ କଳ୍ପନା କରିଛନ୍ତି? କାହା ସହିତ? ନା ପଲ୍ଲବ ପରି। 9 ନମ୍ବର ଗ ପଲ୍ଲବ ପରି। ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକୁଥିଲେ? ସୀତା ରହିଥିବା କୁଟୀର ବାହାର ପ୍ରସଙ୍ଗରେ। ଅପସନ୍ ଗ। 11 ନମ୍ବର ଦେଖିବା, ଯେ ପ୍ରଭାତର ଅରୁଣିମାକ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ନା ଉଷାଙ୍କ କାୟବସ୍ତ୍ର ସହିତ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ତାନ ଉଠେ? କିଏ ସଙ୍ଗୀତ ଗାନ କରୁଥିଲା ଉଷାଙ୍କ ଭିତରେ? ନା ଭଁର। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? କିଏ ବୀଣା ବଜାଉଥିଲା? ବୀଣା ବଜାଉଥିଲା ଏ ବି ଭଁର। ନା କ'ଣ ଭୁଲ କରିଦେଲି ଲାଗୁଛି। 12 ନମ୍ବରଟା ସମୀର ହେବ। ସମୀର, ଏଇଟା ଭୁଲ ହେବ। 12 ନମ୍ବର ସମୀର ହେବ। ଉଷା କାଳରେ କିଏ ଭେଟି ହୋଇ ସ୍ତବ ପୀଠ କରିଥିଲେ? କିଏ ସ୍ତବ ପୀଠ କରିଥିଲେ? ନା କୁମ୍ଭାଟୁଆ। କୁମ୍ଭାଟୁଆ ମାନେ ସ୍ତବ ପୀଠ କରିଥିଲେ। ଉଷା କାଳରେ କିଏ ପାଟମଗ୍ଧ ଦେଶ ଆସିଥିଲେ? କିଏ ପାଟମଗ୍ଧ ଦେଶ ଆସିଥିଲେ? ନା କଜଳପାତି। ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଥିଲା? ଶ୍ୟାମବନକୁ। ଅପସନ୍ କ। ମୁନିମାନଙ୍କ ଔକ୍କଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝରଣା। ଅପସନ୍ କ ଆସିବ। ବେଳକୁ ବେଳ ବନଭୂମି ଉଜ୍ଜ୍ୱଳ ହେଉଥିବାରୁ କବି କାହାକୁ କାହା ସହିତ ତୁଳନା କରିଛନ୍ତି? କାହାକୁ କାହା ସହିତ ତୁଳନା କରିଛନ୍ତି? ଏଇଟା ମଷ୍ଟ ମେନ୍ କ୍ୱେଶ୍ଚିନ୍। ଅପସନ୍ କ ହେବ। ମନ୍ତ୍ର ବଳର ବଢ଼ିବା ସହିତ। ଅନୁକମ୍ପା କାହାକୁ ସୁକୁମାର ଦେବୀ ବୋଲି କହିଛନ୍ତି? ଅନୁକମ୍ପା କାହାକୁ କହିଛନ୍ତି? ନା ଉଷାଙ୍କୁ କହିଛନ୍ତି। ଅପସନ୍ ଗ। ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚିତ୍ର କବି କାହା ସହିତ ତୁଳନା କରିଛନ୍ତି? ଏଇଟା ହେବ ଅପସନ୍ ଘ ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦାର ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। 22 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଖିଦେବା। ଶସ୍ୟତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଥିଲେ? କାହାକୁ କରିଥିଲେ? ନା ଅନୁକମ୍ପାକୁ ପ୍ରଣାମ କରିଥିଲେ।